ବଂଶୀ ଭଦ୍ରକ ଜିଲ୍ଲା ବାଲିମେଦ ପଞ୍ଚାୟତ ଦାମୋଦରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଏହି ଅଗ୍ନିକାଣ୍ଡରେ ଛଅଟି ପରିବାରର ଦଶପଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି ପରିବାର ଲୋକେ କେବଳ ନିତ୍ୟ ବ୍ୟବହାର ପୋଷାକପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ବାହାରକୁ କାଢିପାରିନଥିଲେ ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଅଗ୍ନିକାଣ୍ଡ ଘଟିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ବାହାର ପଟୁ ଆସି ଚାବି ପକାଇ ପ୍ରଥମେ ବଂଶୀଧର ଜେନାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି ଘର ଭିତରେ ବଂଶୀଧରଙ୍କ ତିନି ପୁଅ ରହୁଥିଲେ ନିଆଁ ଲାଗିଥିବା ଜାଣିବା ପରେ ପରିବାର ଲୋକ ଚିତ୍କାର କରିବା ସହ ପଛପଟେ ଝରକା ଭାଙ୍ଗି ବାହାରକୁ ବାହାରିଥିଲେ ଘର ଭିତରେ ଥିବା ବଂଶୀଧରଙ୍କ ତିନୋଟି ପରିବାରର ସମସ୍ତ ପାଉଁଶ ହୋଇଯାଇଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ଦୁଇ ଜଣ ଆସି ପ୍ରଥମ ପେଟ୍ରୋଲ ମାଧ୍ୟମରେ ସ୍ପ୍ରେ କରୁଛନ୍ତି ଘର କବାଟ ବନ୍ଧ ଝରକା ତାପରେ ହଉଛି ପାଞ୍ଚ ଲିଟର ଗ୍ୟାସ୍ ଟାଙ୍କି ଗୋଟେ ଆଣିକି ଦୁଆର ଆଗରେ ଥୋଇଛନ୍ତି कि पेट्रोल ढाँदै पाँच सत लिटर भिया घर भित्र ढालीकि मते पेट्रोल स्मेल् बापा कहिले बुढा काहीँक पेट्रोल स्मेल्ट उठिला बु आम घर सारा पेट्रोल त बापा यतिबार मु डाकुडी मलि के छ बाह्र पेट्रोल लक यो सब काम गरि दुर्वत तपर म पार्टी चेलै पारु चे दुर्वत चे साङेसँगे निहाँ दिएस म दौडिलाउ म आखिर म थिएँ गए पोजिसन कन् नि जाला कला मैले देखि जे देखिया लु तर भगवान् देखिथिति से म बहुत जिन्सि धान सारे चालिस पैँचालिस बस्ता धान एट मराहरा पैसा सारे देढ लक्ष टा रि दिएर आउने दिइ पाँच हजार टङा आउनारूपा झिउ बाह्र कम बोलिएन रूप भल मन्द सार सब पैँति गएस खटो तिन चार खटो टि कतु ମୋବାଇଲ ସାରେ ତିରିଶ ହଜାର ଟଙ୍କାର ଦୁଇଟା ମୋବାଇଲ ଛୁଆ ସବୁ ସାରେ ପାଠ ପଢ଼ୁଥିଲେ ବି ଏ ସାରେ ଆଉ ପ୍ଲସ୍ ଟୁ ଆଉ ଏସବୁ ସାରା ତିନିଟା ଛୁଆ ମୋର ପାଠ ପଢ଼ୁଥିଲେ ତାଙ୍କ କାଗଜପତ୍ର ପଟା ପାଉଟି ସବୁ ସବୁ ସାରେ ପଡ଼ିଲା